ବର୍ଷାଟାକୁ ଆମେ ଅଟକାଇ ପାରିବାନି, ସେଇଟା ଆମ ହାତରେ ନାହିଁ। କିନ୍ତୁ ସେଇ ବର୍ଷାରେ ଛତାଟାକୁ ଖୋଲିକି ନିଜକୁ ସୁରକ୍ଷା ଦେବା ଆମ ହାତରେ ଅଛି। ଆପଣ ଜାଣିପାରୁନାହାନ୍ତି କେମିତି କେମିତି ସବୁ ମୋବାଇଲ ଦେଖୁ ଦେଖୁ ଘଣ୍ଟା ଘଣ୍ଟା ପଳେଇ ଯାଉଛି, ଗପୁ ଗପୁ ଘଣ୍ଟା ଘଣ୍ଟା ପଳେଇ ଯାଉଛି। ଯେଉଁ ଶରୀର, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ 2 ଲକ୍ଷ 2.5 ଲକ୍ଷ ଟଙ୍କାର ଗୋଟେ ବାଇକ୍ ନେଇକି ଆସିବେ, ଆପଣଙ୍କୁ କୁହାଯିବ କିରୋସିନ ପକେଇକି ଚଲେଇବାକୁ, ଆପଣ ଚଲେଇବେ କି? କାହିଁକି ଚଲେଇବେନି? ଏଇଥିପାଇଁ ଚଲେଇବେନି ଯେ ଆପଣଙ୍କର 2-2.5 ଲକ୍ଷ ଟଙ୍କାଟା ଆପଣ ଆଖି ଆଗକୁ ଦେଖାଯାଉଛି, ଗାଡ଼ି ଖରାପ ହେଇଯିବ। ସେମିତି ଆପଣ ଭାବନ୍ତୁ ଆପଣଙ୍କର ଶରୀରର ଦାମ୍ କେତେ, କୋଟି କୋଟି ଟଙ୍କା। ପ୍ରଣାମ ବାବା, ବହୁତ ଦିନ ପରେ ଆପଣଙ୍କ ପାଖକୁ ଆସିଲି। ଆଉ ଲଗଭଗ ମୁଁ 8-10 ଦିନ ପରେ ଆସୁଛି, ବହୁତ ବ୍ୟସ୍ତତା ଭିତରେ ଆସିପାରୁନି। ତ କଥା କ'ଣ କି, ଆଜିକା ଡେଟ୍ରେ ଆମମାନେ ଯାହା ଖାଉଛନ୍ତି ବିଷ, ଯାହା ଏୟାର ନେଉଛନ୍ତି ସିଏ ବି ୱାନ୍ ଟାଇପ୍ ଅଫ୍ ଖରାପ ହେଇଗଲାଣି, କାରଣ ଆମ ରେସ୍ପିରେଟରି ସିଷ୍ଟମକୁ ପୁରା ଖରାପ ଡ୍ୟାମେଜ୍ କରିଦେଉଛି। ତା ସହିତ ଷ୍ଟ୍ରିଟ୍ ଫୁଡ୍ ଯେଉଁ ଷ୍ଟ୍ରିଟ୍ ଫୁଡ୍ ପିଲାମାନେ ଖାଉଛନ୍ତି, ରାସ୍ତା କଡ଼ରେ ବହୁତ ସାରା ଡଷ୍ଟ ଫଷ୍ଟ ଯାଇକି ସିଏ ବି ଗୋଟେ ପ୍ରକାର ଖାଦ୍ୟକୁ ଦୂଷିତ କରୁଛି। ମାନେ ଦୂଷିତମୟ ପରିବେଶ ଭିତରୁ, କାରଣ ଆମକୁ ଭଲ ପରିବେଶଟେ ମିଳିବାକୁ ହେଲେ ମାନେ ଗାଁ ମାନଙ୍କର ଯେଉଁ ଗଛ ଅଛି, ଗାଁ ମାନଙ୍କରେ ଧୂଳି ଧୂସର ଏସବୁ କମ୍, ତେଣୁ ସେ ପରିବେଶ ତ ଏଠି ମିଳୁନି। ତେଣୁ ସମସ୍ତେ କେମିତି ସୁସ୍ଥ ରହିପାରିବେ, କାରଣ ଲାଇଫ୍ର ସବୁଠୁ ବଡ଼ ଜିନିଷ ହେଉଛି ସୁସ୍ଥ ରହିବା। ଲୋକମାନଙ୍କ ପାଖରେ ପଇସା ଥିବ, କିନ୍ତୁ ଯଦି ଦେହ ଖରାପ ଥିବ, ଶରୀର ଯଦି ସାଥ ଛାଡ଼ିଦେବ, ତାର ଲାଭ କ'ଣ? ତେଣୁ ଆପଣ ତ ଯୋଗ ଗୁରୁ, ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେ 2 ଜଣ 5 ଜଣ ଯିଏ ବି ଦେଖୁ, ଜଣେ ଲୋକ ଦେଖୁ ବି ସୁଦ୍ଧା ସେ ନିଜକୁ ନିଜେ କେମିତି ମାନେ ପୁରା ଜୀବନରେ ସେ କେମିତି ସୁସ୍ଥ ରହିପାରିବେ ପୁରା ଲାଇଫ୍ରେ। ପ୍ଲିଜ୍ ଆପଣ ଏଇଟା କୁହନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ସେମାନେ ଜାଣିପାରିବେ। କାହିଁକିନା ସମସ୍ତେ ଆଜି ପଇସା ପାଇଁ ପାଗଳ, ସମସ୍ତେ ପାଇଁ ମାନେ ନିଜ ଦେହ ପ୍ରତି କେହି ସଜାଗ ନୁହନ୍ତି। କେମିତି ଜଣେ ଯୋଗ ପ୍ରାଣାୟାମ ଦ୍ୱାରା ଭଲ ରହିପାରିବ, ଦିନଚର୍ଯ୍ୟାକୁ କେମିତି ଆରମ୍ଭ କରିବ? ମଣିଷ ଦୁର୍ଲଭ ପ୍ରାଣୀ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାରା ସମସ୍ତ ପ୍ରକାର ଦୁଃଖରୁ, ବାଧାବିଘ୍ନରୁ, ବିପଦରୁ ଉଦ୍ଧାର କରିବା ପାଇଁ ଯେଉଁ ସର୍ବଶ୍ରେଷ୍ଠ ଶରୀର ସେ ହେଉଛି ମନୁଷ୍ୟ ଶରୀର। ଆଜ୍ଞା, ଆମେ 2ଟା କାମ ପାଇଁ ଏ ଶରୀର ଭଗବାନ ଆମକୁ ଦେଇଛନ୍ତି। ଗୋଟେ ଆତ୍ମମୁଖାର୍ଥାୟ, ଜଗତ ହିତାୟ। ଆତ୍ମମୁଖାର୍ଥାୟ ମାନେ କ'ଣ? ନିଜ ଆତ୍ମାକୁ ଚିନ୍ତା କରିବା, ମନନ ଚିନ୍ତନ କରିବା, ଜାଣିବା, ଆମ ଲକ୍ଷ୍ୟ ଜାଣିବା, ଆଉ ତାକୁ ମୋକ୍ଷ ବା ମୁକ୍ତି ମାର୍ଗକୁ ନେଇଯିବା। ମୁକ୍ତିର କେମିତି ଆମେ ମୁକ୍ତି ପାଇବା ନା, ଆମର ଯେତେବେଳେ ସବୁ ବନ୍ଧନ କଟିଯିବ ଆମେ ମୁକ୍ତ ହେଇଯିବା। ମୁକ୍ତି ମାନେ ନୁହେଁ ସ୍ୱର୍ଗକୁ ଯାଇକି ମୁକ୍ତି ହେଇଗଲା ପୁନର୍ଜନ୍ମ, ଏଇଟା ଭୁଲ କଥା। ମୁଖ୍ୟ ବା ମୁକ୍ତି ହେଉଛି ଏଇ ଜୀବନ ମୁକ୍ତି, ବା ଏଇ ଜୀବିତ ଅବସ୍ଥାରେ ଆମେ ବନ୍ଧନକୁ କାଟିପାରିବା। ବନ୍ଧନ ଭିତରେ ସବୁଠୁ ବଡ଼ ବନ୍ଧନ ହେଉଛି ରୋଗ, ଦୁଃଖ, ରୋଗ, ବିଭିନ୍ନ ପ୍ରକାର କୁସଂସ୍କାର ହେଉ, ଅନ୍ଧବିଶ୍ୱାସ ହେଉ, କର୍ମଫଳ, ଏସବୁ ଆମ ବନ୍ଧନ କାରଣ। ଇଏ ବନ୍ଧନଟାକୁ ଆମେ କାଟିବାକୁ ହେଲେ, ଯଦି ବନ୍ଧନ ଆମେ ନ କାଟୁ, ତାମାନେ ଆମେ ଆତ୍ମମୁଖାର୍ଥାୟ ଯେଉଁ ଲକ୍ଷ୍ୟଟା ଆସିଛୁ, ଆତ୍ମାର ଉନ୍ନତି ବା ଏ ମନର ଆମ ବିବେକର, ଆମ ମନର ଯେଉଁ ବିକାଶ ହେଇପାରିବନି। ତେଣୁକରି ମନୁଷ୍ୟ ମନମୟ ପ୍ରାଣୀ। ମନୁଷ୍ୟ ଯେହେତୁ ଈଶ୍ୱର ତାଙ୍କୁ ବହୁତ ଜ୍ଞାନ ଦେଇଛି, ଥରେ ଥରେ ଆମ ଜ୍ଞାନଟା ଆମେ ମିସ୍ୟୁଟିଲାଇଜେସନ୍ କରୁ। ଆଜ୍ଞା ଆଜ୍ଞା, ଯେମିତି ଗୋଟେ ଛୁରୀଟା ବହୁତ ଦାମିକା ଛୁରୀ, ଗୋଟେ ଡାକ୍ତର ହାତରେ ପଡ଼ିଲେ ସିଏ ବହୁତ ସୁନ୍ଦର ଭାବରେ ଅପରେସନ୍ କରି ଜୀବନ ଦେଇଦେବ। ସେଇ ଛୁରୀଟା ସାଧାରଣ ଲୋକ ପାଖରେ ପଡ଼ିଲେ ସିଏ ମର୍ଡ଼ର କରିବ, ହତ୍ୟା କରିବ। ସେଇଭଳିଆ ମଣିଷର ଦିବ୍ୟ ଜ୍ଞାନ ଈଶ୍ୱର ଦେଇଛନ୍ତି। ମଣିଷ ଯେଉଁଠୁ ବୁଦ୍ଧିମାନ ପ୍ରାଣୀ, ସେ ଜ୍ଞାନଟା ଥରେ ଥରେ ମନୁଷ୍ୟ ତା ମିସ୍ୟୁଟିଲାଇଜେସନ୍ କରୁଛି। ଫଳରେ ଆମ ପାଖରେ ବିଭିନ୍ନ ପ୍ରକାର ସମସ୍ୟା, ଗ୍ଲୋବାଲ୍ ୱାର୍ମିଂ, ଯୁଦ୍ଧ, ହତ୍ୟା, ରକ୍ତପାତ, ପ୍ରଦୂଷଣଠୁ ଆରମ୍ଭ କରି ଶହ ଶହ ସମସ୍ୟା, ବର୍ତ୍ତମାନ ଯେଉଁ ଭୟଙ୍କର ସମସ୍ୟା, ମଣିଷ ତାର ବୁଦ୍ଧିଟା, ବିବେକଟାକୁ ଠିକ୍ କାମରେ ଲଗେଇବ। ତେଣୁକରି ଆମେ
এই ଦୁଇଟା ମେଣ୍ଟେନ୍ କରିବାକୁ ହେଲେ ଆମକୁ ସିଷ୍ଟମେଟିକ୍ ଜୀବନଶୈଳୀ ଦରକାର। ମୁନି ଋଷି ପରମ୍ପରା ଆଗରୁ ଥିଲା, ଗୁରୁକୁଳ ଆଶ୍ରମ ଥିଲେ, ସେ ଆମକୁ ରାସ୍ତା ବତାଉଥିଲେ। ଏବେ ସେ ରାସ୍ତା ନାହିଁ, ଗୁରୁକୁଳ ଆଶ୍ରମ ମରିଗଲା, ହଜିଗଲା ଇତିହାସ ପୃଷ୍ଠାରେ। ତାପରେ ଏବେ କ'ଣ ହେଉଛି, ସାଧାରଣତଃ ମନୁଷ୍ୟ ଭୋଗ ବିଳାସ ପ୍ରିୟ ହେଇଯାଇଛି। ଏବେ କ'ଣ ହେଉଛି ବାବା, ସମସ୍ତେ ଏଇ ଟ୍ରେଣ୍ଡରେ ପଡ଼ି ଯାଇଛନ୍ତି। ରାତିରେ ଶୋଇଲା ବେଳକୁ 12ଟା ମୋବାଇଲ ଫୋବାଇଲ ଦେଖିକି 12ଟା 1 ହେଇଯାଉଛି, 12ଟା ପରେ ଶୋଉଛନ୍ତି, ଉଠିଲା ବେଳକୁ 7ଟା 8ଟା 9ଟା ଏମିତି ହେଇଯାଉଛି, ଯାହାଫଳରେ କି ତାଙ୍କର ଦିନଚର୍ଯ୍ୟା ଠିକ୍ ରହୁନି। ତ ଏ କ୍ଷେତ୍ରରେ କ'ଣ କରାଯାଇପାରିବ? ସେମାନେ ଯଦି କୁହାଯିବ ଯେ ଆପଣ ଶୀଘ୍ର ଶୋଇକି ଶୀଘ୍ର ଉଠନ୍ତୁ, ସେ ସମସ୍ତେ କହିବେ କି ଆମର ଏଇ ଟାଇପ୍ର ଆମେ କାମ କରୁଛୁ, ଏଇ ଟାଇପ୍ର ଏମିତି କାମ କରୁଛୁ, ଆମର ତାଳମେଳ ଠିକ୍ ହେଉନି। ଏ କ୍ଷେତ୍ରରେ କ'ଣ କେମିତି ଜଣେ ବାଲାନ୍ସ କରିପାରିବ ତାର ନିଜ ଜୀବନଶୈଳୀ? ଦେଖନ୍ତୁ, ଛପନା କୋଟି ପ୍ରାଣୀ ମଣିଷକୁ ଛାଡ଼ିଦେଲେ, ଆଜ୍ଞା, କିଏ ଲେଟ୍ ଆୱାର ଶୋଇବ। ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତ ପ୍ରାଣୀ ଉଠନ୍ତି, ସମସ୍ତ ପ୍ରାଣୀ। ସୂର୍ଯ୍ୟାସ୍ତ ପରେ ପରେ ସବୁ ଶୋଇଯାଆନ୍ତି। ସୂର୍ଯ୍ୟାସ୍ତ ହେଲେ ତାଙ୍କର ନିଦ ଶୋଇଥାନ୍ତି। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତେ ପ୍ରାଣୀ ଉଠିଯାଆନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ପୃଥିବୀର ଦେଖନ୍ତୁ, ମଣିଷକୁ ଛାଡ଼ିଦେଲେ ସମସ୍ତେ ଉଠନ୍ତି, ସୂର୍ଯ୍ୟୋଦୟ ପରେ ପରେ ଜଷ୍ଟ ଉଠିଯାଆନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ବି ବହୁତ ପ୍ରାଣୀ ଉଠିଯାଆନ୍ତି। ତେଣୁ ସୂର୍ଯ୍ୟାସ୍ତ ପରେ ସେମାନେ ସବୁ ରେଷ୍ଟ ନେଇଯାଆନ୍ତି। କିନ୍ତୁ ମଣିଷ ସିଭିୟର ଭାଇଲେସନ୍ କରୁଛି ନ୍ୟାଚୁରାଲ ଅର୍ଡ଼ରଟାକୁ, ନ୍ୟାଚୁରାଲ ଲ। ବହୁତ ଲେଟ୍ରୁ ଶୋଉଛନ୍ତି, ପୁଣି ବହୁତ ଲେଟ୍ରୁ ଉଠୁଛନ୍ତି। ଦୁଇଟା ଯାକ ଆଇନ ଗଡ଼ବଡ଼ ହେଉଛି। ସେଥିପାଇଁ ମଣିଷର ହାରାହାରି ବୟସ କମୁଛୁ, ଅନ୍ୟ ପ୍ରାଣୀଙ୍କର ହାରାହାରି ବୟସ କମୁନାହିଁ। ମଣିଷ 100 ବର୍ଷରୁ ହାରାହାରି ବୟସ 100ରୁ ଏବେ 60 ପହଞ୍ଚିଲା। କେତେ ଦେଶରେ 55-60 ହେଲାଣି। ଆରେ ଏ ପ୍ରକୃତ କାରଣ ହେଉଛି ମନୁଷ୍ୟ ଯେ ନ୍ୟାଚୁରାଲ ପ୍ରୋସେସ୍ରୁ, ପ୍ରାକୃତିକ ନିୟମର ବିପରୀତ କାମ କରୁଛନ୍ତି। ଆଉ ଏସବୁରୁ ରକ୍ଷା ପାଇବା ପାଇଁ ଯୋଗଟା ମନୁଷ୍ୟର ଗୋଟେ ଅଲ୍ଟରନେଟ୍। ଯୋଗ ପ୍ରାଣାୟାମ ସାଧନା, ଯେଉଁଟାକି ମୁଁ ଶିଖୁଛି, ବହୁତ ମୁନି ଋଷିମାନେ ଶିକ୍ଷା ଦେଉଛନ୍ତି। ତେଣୁ ଯୋଗ ଶିଖିଲେ, ଯୋଗ କରିବା ଦ୍ୱାରା ମନୁଷ୍ୟର ସିଷ୍ଟମେଟିକ୍ ଜୀବନଶୈଳୀଟା ସିଷ୍ଟମେଟିକ୍ ହେଇପାରିବ। ତାହେଲେ ଏଇ ହେଉଛି କଥା, ଜଣେ ଯଦି ଚାହିଁବ ଜୀବନଶୈଳୀ ତା ହାତରେ ଅଛି। ତାହେଲେ ଆମେ ଓଭରାଲି ମାନେ କେତେବେଳେ ୟୋଗା ଷ୍ଟାର୍ଟ କରିବା, ଆଉ କେତେ ଟାଇମ୍ କରିବା, କ'ଣ କରିବା, ଏ ବିଷୟରେ ଟିକେ ବାବା ଜଣାଇ ଦିଅନ୍ତୁ। ଯୋଗ ପାଇଁ ତ ସେମିତି କିଛି ଟାଇମ୍ ନଥାଏ। ଆଜ୍ଞା, କାରଣ ଆମେ ଯଦି ଟାଇମ୍ ଫିକ୍ସ କରିବା, ସବୁ ବାହାନା ନେବେ, ମୁଁ ଏ ସମୟ ପାଇଲିନି, ସକାଳୁ ଉଠି ପାରିଲିନି, ହେବନି, ଯୋଗ ଆଉ ହେଇପାରିବନି, ସେଟା ନୁହେଁ। ଯୋଗ ଦିନ ସାରା ଯେକୌଣସି ସମୟରେ କରାଯାଇପାରିବ, ଖାଲି ପେଟରେ ଥିବା ଅବସ୍ଥାରେ। କିନ୍ତୁ ମୁନି ଋଷିମାନେ ବ୍ରହ୍ମ ମୁହୂର୍ତ୍ତଟାକୁ ଯୋଗ ପାଇଁ ପ୍ରକୃଷ୍ଟ ସମୟ ବାଛିଛନ୍ତି। ସେତେ ପୃଥିବୀ ନୀରବ ଥାଏ, ପଶୁ ପକ୍ଷୀମାନଙ୍କର ଶବ୍ଦ ବି ବାହାରି ନଥାଏ, ଶବ୍ଦ ପଲ୍ୟୁସନ୍ ନଥାଏ ପୃଥିବୀରେ। ଅକ୍ସିଜେନ୍ ଲେୟାରଟା ତଳେ ସଫିସିଏଣ୍ଟ ଅକ୍ସିଜେନ୍ ଥାଏ ଫୁଲ। ପଲ୍ୟୁସନ୍ ଥଟ୍ କିଛି ଆରମ୍ଭ ହେଇନଥାଏ ପୃଥିବୀର। ଈର୍ଷା ହିଂସା ଦେଶର ଯେଉଁ ଥଟ୍, ସମସ୍ତେ ଶୈତାନମାନେ, ଏ ରାକ୍ଷସ ପ୍ରକୃତିର ଯେଉଁ ଲୋକମାନେ ଶୋଇଥାନ୍ତି, ଫଳରେ ବାୟୁମଣ୍ଡଳର ପଜିଟିଭ୍ ୱେଭ୍ଟା ଥାଏ, ଈଶ୍ୱରୀୟ ଭାବଟା ଥାଏ। ଆଉ ବ୍ରହ୍ମ ମୁହୂର୍ତ୍ତଟା ଅକ୍ସିଜେନ୍ ବହୁତ ପରିମାଣରେ ଥାଏ ସେତେବେଳେ, ଲୋୟାର ସ୍ତରର। ସେଥିପାଇଁ ମୁନି ଋଷିମାନେ ବ୍ରହ୍ମ ମୁହୂର୍ତ୍ତଟା ବେଷ୍ଟ ରିଫ୍ଲେକ୍ସନ୍ ଅଫ୍ ୟୋଗା ହେବ। ଯଦି ଜଣେ ବ୍ରହ୍ମ ମୁହୂର୍ତ୍ତରେ ଯୋଗ କରିବ, ବ୍ରହ୍ମ ମୁହୂର୍ତ୍ତରେ 4:30, 4ରୁ 6, 7, 8 ଭିତରେ ଯୋଗ କରିବ, ସେଇଟା ବ୍ରହ୍ମ। ଆଚ୍ଛା ବାବା, ଆଉ ଗୋଟେ କଥା, ବର୍ତ୍ତମାନ ସମସ୍ତେ ଜିମ୍ ପ୍ରତି ଆକୃଷ୍ଟ ହେଉଛନ୍ତି। ପ୍ରାୟ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ଜିମ୍ ଯାଉଛନ୍ତି, ଝାଳ ଫାଳ ବାହାର କରୁଛନ୍ତି, 1-2 ଘଣ୍ଟା ସେଠି ଏକ୍ସରସାଇଜ୍ କରୁଛନ୍ତି। ମୋ କହିବା କଥା, ମୁଁ ତ ଜାଣିନି, ବାବାଙ୍କ ପାଖରୁ ଆମେ ଜାଣିବା ୟୋଗାଟା ହେଉଛି କ'ଣ, ଇଣ୍ଟରନାଲି ଆମର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା
आम बॉडी भीतर जो हार्ट लिवर किडनी अच्छी जिम रे एक्सरसाइज करने द्वारा कौन इम्पैक्ट पड़ुची तेणु सेटा भी भल किंतु योगा प्राणायाम द्वारा जो मानसिक स्तर रे शारीरिक स्तर रे जो वृद्धि आसो से विषय आप कौन कह ना जड़े जिम गले कि मॉर्निंग वॉक कले ये उपकार निश्चित जोग करूनी यदि सी जाऊँगी जिम जाऊँगी किसी समय कि मॉर्निंग वॉक करुँची दौड़ा दौड़ी सकाल उठिक ब्रह्म मुहूर्त तो निहाती उपकार अन्य मान तुलना किंतु जोगटा हूँ कौन शरीर समस्त अंग को फिट करिवार जो कौशल एंटायर बॉडी आखि टू आरंभ कर चूल टू आरंभ कर नख पर्यंत पाद नख टू मुंड चूल जाए एंटायर बॉडी रे जते ऑर्गन जते पार्ट अच्छी जते जॉइंट अच्छी सबू पार्ट ब्लड सर्कुलेटिंग करवा सबू पार्ट को एक्टिवेट करवा सबू पार्ट को नेचुरल करके शक्तिशाली करिवार जो कला सीटा जोगर अच्छी एक्सरसाइज रो नहीं एक्सरसाइज केतटा ऑर्गन को स्ट्रांग कर दे मांस बेसी ताकर बॉडी सौंदर्य आउ हमर साउथ ऑर्गन एमती कर दियो लेकिन जने योग कले निरोग रही पारिबो एक्सरसाइज कले सी एक्टिव रहिबो किंतु जो एक्सरसाइज बा जिम फिम सबु अंग को सुरक्षा दे पारिबोनी कि सबु अंग आउ गोटे माने किछि दिन पूर्व साउथ रो जने सुपरस्टार एक्सरसाइज करू करू हार्ट स्ट्रोक हे होला तांकर आउर भी बहुत सारा केस आसी एक्सरसाइज करू करू तेणु माने एटा तो सुनिबा को मिली जिम रे एक्सरसाइज करू करू हार्ट स्ट्रोक हे गला किंतु एटा सुनिबा को मिलनी योगा करू करू जने चली गला मु सुनिनी आपण भी सुन नथिबे ना जोगरे तो समाधि ही जाती के तेणु वर्तमान आज हूँ बाबा सहित फास्ट ये गोटे 1-to-1 तेणु यहाँ हूँ सिंपल हूँ आम पाखे कौन टेक्निकल जिनस ना आम बड़ कैमेरा लगेबू तेणु उद्देश्य या ये मेसेज लोक मान पाखे पहुँचू कहीं मो बापा 2 वर्ष पूर्व ए दुनिया चली गले मु 2-2.5 मास रही हॉस्पिटल ले देखी लोक मान पाखे पैसा ना लोक मैंने को कष्ट जंत्रणा छटपट होती तेणु आम कह जाए ना वर्षाटा को आम अटकई पारानी से आम हाथ में ना किंतु से ही वर्षा छताटा को खोलिक निजको सुरक्षा देवा आम हाथ में अच्छी मो कहवा कथा जदि आम सका अधघंटे घंटे बाबा महान लोक मान पाखु आम जदि अधघंटे घंटे योग शिखिकी योग करवा सारा जीवन माने कहला भाया भल रहा शरीर जब साथ छाड़देव कई साथ देवे ताहले केते बड़ कथा भावतु आपण समय को आपण जानी पारना केमती केमती सब मोबाइल देखु देखु घंटा घंटा पड़े जाउची गपु गपु घंटा घंटा पड़े जाउची जो शरीर आपण गोटे कथा कहतु आपण गोटे 2 लाख 2.5 लाख टकार गोटे बाइक नहीं आसबे आपण को आज किरोसिन पकईकी चलेबा आपण चलेबे कहीं चलेबे ये चलेबे जे आप 2-2.5 लाख टंकाटा आप आखि आपको देखा जाउची गाड़ी खराब हो सेमती आप भावतु आपणकर शरीर दाम केते कोटी कोटी टंका से कोटी कोटी टंका को आम एमती केमिति कर परिबा तो मु जदि एते कम बयस रे योग करूची योग विषय कहूची तेणु आपण माने योग प्राणायाम करंतु फास्ट फास्ट अलगा लागिवो अबाग्या लागिवो बुझी हेबनी तेणु मो वीडियो सहित आप कनेक्ट होकर रुहतु ये आमर डोमडोमारे बाबांगर आश्रम अच्छी आपणकर चुटी पाखु लेकिन पाद पर्यंत प्रतिटी समस्यार समाधान योगा माध्यम केमिति कराजिबो बाबा पाखरे बाबा शिखेबे आपण शिखिबे आपण करबा द्वारा आपण घर लोकन को करेबे ए वीडियो को शेयर करंतु आ ए कमेंट्स रे फोन नंबर दियंतु मते कांटेक्ट करंतु मु आपन को सारा जीवन सुस्थ रखिबी मानसिक स्तर रे शारीरिक स्तर रे शरीर जदि साथ छाड़ दो कई साथ देबेनी तेणु यहाँ हूँ कम्प्लीटली वीडियो बनैबार उद्देश्य मोर यह आपण मैंने केमती भल रे खुशी रे रे सारा जीवन लोक मानकर भल चिंता करिवार समय मु देवी यहाँ हूँ मोर निष्पत्ति तेणु ये वीडियो को जब आहरी करेंगे आहरी लंबा हम नेक्स्ट वीडियो रे को योग माध्यम रे को रोग भल हो विषय आपको जनइबी आप जोड़ी होकर रुहतु यहाँ हूँ मोर ब्लॉगिंग चैनल मझिरे मझिरे मुझे पॉडकास्ट माध्यम 1-to-1 माध्यम आपण को मेसेज देवी तो आज विदाय दिंतु पुणी देखा आ गोटे जबरदस्त
बाबा सहित वन टू वन डिस्कसन सहित से पर्यंत विदाय दिंतु। नमस्कार।